ପୋଇ ଚିଙ୍ଗୁଡ଼ି ଶାଗ ତରକାରୀ କରିବା ପାଇଁ ଆମେ ପ୍ରଥମେ ଚିଙ୍ଗୁଡ଼ିକୁ କାଟିକି ରଖିଦେଲେ, କାଟିକି ଧୋଇ ଦେଇକି ଭାଜିଦେବା। ଭାଜି ସାରିଲା ପରେ ପରିବା ସବୁ କାଟିକି ଆମେ ରଖିଦେଇଛୁ, ଯେମିତିକି ପୋଇ ଶାଗ, ଆଳୁ, ବାଇଗଣ, ଟମାଟର, ସାରୁ ଏସବୁ କାଟିକି ଆମେ ଧୋଇକି ରଖିଦେଇଛୁ। ତାପରେ ଗୋଟେ କଡ଼ା ବସେଇବା, ଯେଉଁଥିରେ ଆମେ ଚିଙ୍ଗୁଡ଼ି ଭାଜିଥିଲେ ସେଇ କଡ଼ାରେ ଆମେ ଇଏ ପରିବାକୁ ସବୁ ରଖିକି ତାକୁ ସିଝେଇ ଦେବା। ସିଝେଇବା ପାଇଁ ସେଥିରେ କିଛି ଲୁଣ ଏବଂ ହଳଦୀ ହଳଦୀ ଆଉ ପାଣି କିଛି ଦେଇ ପରିବାକୁ ସିଝେଇବା ପାଇଁ ଛାଡ଼ିଦେବା। ଯେମିତି ପରିବା ସିଝି ଆସିଲା ପରେ ତାପରେ ମସୁର ଜାଇ ପକାଇଦେବା। ମସୁର ଜାଇ ପକାଇଲା ପରେ କାଟି ରଖିଥିବା ପୋଇ ପତ୍ର ଏବଂ ଟମାଟର ଦେଇ ତାକୁ ପୁଣି ଗୋଳାଇ ଦେବା। ଗୋଳାଇଲା ପରେ ତାକୁ ପୁଣି ପତ୍ରକୁ ଏବଂ ଟମାଟରକୁ ସିଝିବା ପାଇଁ ଛାଡ଼ିବା। ଯେମିତିକି ଆମର ପରିବା କିଛି ସମୟ ପାଇଁ ପୋଇ ଡଙ୍କ, ଆଳୁ, ସାରୁ ଏସବୁ ଅଧା ସିଝି ଯାଇଥିଲା, ତ ଏବେ ଆମେ ପତ୍ର ସାଙ୍ଗରେ ସେସବୁକୁ ପୁରା ସିଝେଇ ନେବା ଏବଂ ଘୋଡ଼େଇ ଦେଇକି 2ଟା ବାମ୍ଫ ଦେଇଦେବା। ତାପରେ ଆମେ ସେଥିରେ କିଛି ପାଣି ଦେଇକି, ପାଣି ଦେଲା ପରେ ତାକୁ ପୁଣି ସିଝିବା ପାଇଁ ଛାଡ଼ିଦେବା, ଯେମିତିକି ଆମର ଆଳୁ ଆଉ ପୋଇ ଡଙ୍କ ସିଝିଯିବ, ତା ସହିତ ଟମାଟର ବି ଭଲସେ ସିଝି ମିକ୍ସ ହେଇଯିବ, ତା ସହିତ ମସୁର ଜାଇ ପୁରା ସେଇଟା ପୁରା ଫିଟିଯିବ। ତାପରେ ଆମେ ତାକୁ ବାହାରକୁ ବାହାର କରିଦେବା। ଗୋଟେ କଡ଼େଇରେ ତେଲ କିଛି ନେବା। ତେଲ ନେଲା ପରେ ସେଥିରେ 2ଟା ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କା ପକାଇଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜ ପକାଇଦେବା। ପିଆଜ ପକାଇଲା ପରେ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତା ଦେହରେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ମସଲା ଦେଲା ପରେ ଲଙ୍କା ଗୁଣ୍ଡ ଏବଂ ହଳଦୀ ଦେଇ ଭଲସେ ଗୋଳେଇ ନେବା। ଗୋଳେଇଲା ପରେ ତାକୁ ଭଲସେ ମସଲାଟିକୁ କଷିଦେବା, ଯେମିତି କଞ୍ଚା ବାସ୍ନା ଅଦା ରସୁଣର ବାହାରିଯିବ ସେ ପର୍ଯ୍ୟନ୍ତ ଆମେ ଟିକେ ଗୋଳେଇ ଦେବା। ଗୋଳେଇଲା ପରେ, ମସଲା ହେଲା ପରେ ସେଥିରେ ଭାଜି ରଖିଥିବା ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ି ପକାଇକି ଭଲସେ କଷିଦେବା। ଭଲସେ କଷିଦେଲା ପରେ ତାପରେ ସିଝେଇକି ରଖିଥିବା ପରିବା ତାକୁ ସେଥିରେ ଦେଇଦେବା। ସେଥିରେ ଦେଲା ପରେ ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କଲେ ତାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଇଟା ପୁରା ଯେମିତିକି ଆପଣଙ୍କର ପୁରା ଗାଁ ଷ୍ଟାଇଲର ପୋଇ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଏଇଠି ରେଡ଼ି ହେଇସାରିଛି ପୋଇ ଚିଙ୍ଗୁଡ଼ି ତରକାରୀ ପୁରା ଗାଁ ଷ୍ଟାଇଲରେ। ଥରେ ନିହାତି ଟେଷ୍ଟ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।